ଖବର ପ୍ରସାରଣ ପରେ ମିଳିଲା ତପନ ସ୍ୱାଇଁର ପତ୍ତା, ଧନ୍ୟବାଦ ଜଣାଇଲେ ହୋଟେଲ ମାଲିକ। ଜଗତସିଂହପୁର ଜିଲ୍ଲା ମଙ୍ଗଳପୁର ଗ୍ରାମର ଶେଖ୍ ରହମତୁଲ୍ଲାଙ୍କ ଗାନ୍ଧୀ ଛକ ସ୍ଥିତ ଥିବା ଏକ ଘରୋଇ ନ୍ୟୁ ଗାର୍ଡେନ୍ ହୋଟେଲର କର୍ମଚାରୀ ଦୀର୍ଘ 7 ବର୍ଷରୁ ଉର୍ଦ୍ଧ୍ୱ ହେବ କାର୍ଯ୍ୟ କରି ଆସୁଥିବା ତପନ ସ୍ୱାଇଁ, ପିତା ମୃତ୍ୟୁ କାଳନ୍ଦୀ ସ୍ୱାଇଁ, ବଡ଼ପୁରର ବାସିନ୍ଦା, କିଛି ଦିନ ପୂର୍ବରୁ କୁଆଡ଼େ ଚାଲି ଯାଇଥିଲେ। ଖବର ପ୍ରସାରଣ ପରେ ମିଳିଲେ ତପନ ସ୍ୱାଇଁ। ମାନସିକ ଅବସ୍ଥା ଠିକ୍ ନଥିଲା, କିନ୍ତୁ ଏବେ ସେ କିଛି ଶତକଡ଼ା ଠିକ୍ ହୋଇଯାଇଥିଲେ। କିନ୍ତୁ କିଛି ଦିନ ହେବ ରାତିରେ ଖାଇ ଶୋଇଥିଲା, ହଠାତ୍ କୁଆଡ଼େ ନିଖୋଜ ହୋଇଯାଇଛନ୍ତି ବୋଲି ହୋଟେଲ ମାଲିକ ଜଗତସିଂହପୁର ଥାନାରେ ଏତଲା ଦେଇଥିଲେ। ସୋସିଆଲ ମିଡ଼ିଆ ଓ ଖବରକାଗଜରେ ପ୍ରକାଶିତ କରାଯାଇଥିଲା ଏବଂ ପୋଲିସ ଓ ଲୋକମାନଙ୍କ ସହଯୋଗ ପାଇ ଆମେ ତପନ ସ୍ୱାଇଁକୁ ପାଇପାରିଲୁ ବୋଲି ଧନ୍ୟବାଦ ଜଣାଇଛନ୍ତି। ନ୍ୟୁ ଗାର୍ଡେନ୍ ହୋଟେଲର ମାଲିକ ବହୁତ ଉତ୍ସାହିତ ହୋଇଛନ୍ତି ଏବଂ କୃତଜ୍ଞତା ଜଣାଇଛନ୍ତି। ଜଗତସିଂହପୁରରୁ ଶେଖ୍ ରିୟାଜୁଦ୍ଦିନଙ୍କ ରିପୋର୍ଟ, ଆୱାଜ ହିନ୍ଦ। ମୋ ନାଁ ଶେଖ୍ ରହମତୁଲ୍ଲା, ମୋ ଘର ମଙ୍ଗଳପୁର। ମୋର ଗାନ୍ଧୀ ଛକରେ ନ୍ୟୁ ଗାର୍ଡ଼େନ୍ ହୋଟେଲ ଥିଲା। 11 ତାରିଖ ଦିନ ତପନ ସ୍ୱାଇଁ ବୋଲି ଗୋଟେ ପିଲା ହଜି ଯାଇଥିଲା। ଆମେ ବହୁତ ଖୋଜାଖୋଜି କରିବାରୁ ନ ପାଇବାରୁ ସୋଶାଲ୍ ମିଡ଼ିଆରେ ମୁଁ ଦେଇଥିଲି। ସୋଶାଲ୍ ମିଡ଼ିଆ ବାଲା ତା'ର ନ୍ୟୁଜ୍ କରିଥିଲେ ଆଉ ମୁଁ ତାକୁ 21 ତାରିଖ ଦିନ ଖବର ଶୁଣିକିରି ପାଇଲି, ଯାଇକିରି ନେଇକିରି ଜଗତସିଂହପୁର ଜିଲ୍ଲାରେ ପାଇଲି। ହଁ, ଜଣ ଜଗତସିଂହପୁର ଜିଲ୍ଲା ବସଷ୍ଟାଣ୍ଡ, ପୁରୁଣା ବସଷ୍ଟାଣ୍ଡ ପାଖରେ ସେଇଠି ଗୋଟେ ପାନ ଦୋକାନରେ ଠିଆ ହେଇଥିଲା। ତାକୁ ଯାଇ ଡାକିକିରି ନେଇକିରି ଆସି ଆସି ଥାନାରେ ଦେଖାଇ, ତାପରେ ତା ମାମୁଁକୁ ଡାକି ଯେଉଁ ଆମେ ଲିଖିତ ଆକାରରେ ଥାନାରେ ଦେଇଥିଲୁ, ସେ ଲିଖିତ ଆକାରରେ ଫେର ଥାନାରେ ଦେଲୁ। ସେ ପିଲାକୁ ନେଇକିରି ଘରକୁ ଆଇଛି। ମୋ ସାମ୍ନାରେ ସେ ପିଲା ଅଛି, ତପନ ସ୍ୱାଇଁ। ଆଉ ଯେଉଁମାନେ ସୋଶାଲ୍ ମିଡ଼ିଆରେ ଯେଉଁ ପକାଇଥିଲେ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ମୋ ପିଲାଟା ମିଳିଲା, ମୁଁ ବହୁତ ଖୁସି। ହଁ, ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଯେ ଆପଣମାନେ ବି ଯାହାର ଅସୁବିଧା ଯାହା ହେଇଥିବ, ଆପଣମାନେ ସୋଶାଲ୍ ମିଡ଼ିଆର ସହଯୋଗ ନେବେ, ସୋଶାଲ୍ ମିଡ଼ିଆର ରେ ପକାଇବେ, ସେମାନଙ୍କୁ ଡାକିକିରି ଆଣି ଫଟୋ ଫଟୋ ପକାଇବେ। ଆଉ ତପନ ସ୍ୱାଇଁ। ତମେ ଇଏ କ'ଣ ହେଇଥିଲା? ତମେ ଇଏ ପଳେଇଥିଲ କୁଆଡ଼େ? ଯାଇଥିଲି କଟକ। କଟକ ଯାଇଥିଲ? ହଁ। କୋଉଥିପାଇଁ ଯାଇଥିଲ? ତମେ ବୁଲିବାକୁ ଯାଇଥିଲ ନା ଏମିତି ପଳେଇଥିଲ ରାଗିକି? ବୁଲିବାକୁ ଯାଇଥିଲି। ବୁଲିବାକୁ ଯାଇଥିଲ? ତମେ କହିକି ଗଲନି, ଭାଇ କେତେ ହଇରାଣ ହେଲେ, କୁଆଡ଼େ କୁଆଡ଼େ ଖୋଜାଖୋଜି କଲେ ତମ ନାଁରେ, ମାନେ ସେ ବହୁତ ହଇରାଣ ହେଇଛନ୍ତି। କହିକି ଯିବା କଥା। ଆଚ୍ଛା।